ସବୁବେଳେ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍। କରୋନାରେ ଆମେ ଯେତେ ମାନିକି ଚଳିବା ସେଇ ଅନୁସାରେ ଆମର କରୋନା ସେତେ ଶୀଘ୍ର ଯିବ ଏବଂ ଆମ ପାଖକୁ ପଶିବ ନାହିଁ। ତେଣୁ ନିହାତି ଜରୁରୀ ଦରକାର ହେଲେ ଘରୁ ବାହାରକୁ ବାହାରିବା ମାତ୍ରେ ଦୁଆର ମୁହଁରୁ ମାସ୍କ କର ବ୍ୟବହାର। ମାସରେ ଥରିଏ ଗ୍ରୋସରୀ କିଣିବ, ପରିବା କିଣ ଦୁଇଥର। ବାହାରୁ ଘରକୁ ପ୍ରବେଶ ମାତ୍ରକେ ହାତ ଗୋଡ଼ ମୁହଁ ଆଉ ପୋଷାକ ପତ୍ର ସବୁ ଧୋଇ ଘରେ ଭିତରକୁ ପ୍ରବେଶ କର। ଏତିକି ଯଦି ମାନିବା ଆମେ ଆଉ ମନୋବଳ କରିବା ଦୃଢ଼, ଆମର ନିଶ୍ଚିତ ଭାବରେ କରୋନା ଆମ ଠାରୁ ହୋଇଯିବ ଦୂର।